ব্রাউনি ই কুলু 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 নুনু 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 ব্রাউন নুনু কোথায় দিল କାଲି ଆମ ବ୍ରାଉନି ତୁ କାହା କଥା ଗୋଟେ ଶୁଣୁନୁ ମାନୁନୁ ଖାଲି ହାତେ ଜିଭ କାଢୁଛୁ ନାଇଁ ତତେ ଖାଲି ଖାଲି ଚାଟେ ଆଉ କିଛି କାମ ଧନ୍ଦା ନାହିଁ ଖାଇଛୁ ପିଇଛୁ କ'ଣ ଖାଇଛୁ ବ୍ରାଉନି କ'ଣ ଖାଇଛୁ କ'ଣ ଖାଇଛୁ କ'ଣ ବ୍ରାଉନି ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଲାଗୁଛି କି ସୁନ୍ଦର ଭିଉ ଆଉ ଇଏ ହେଉଛି ଆମ ବ୍ରାଉନି ଯିଏକି ଏଠିକାର ଲେଡି ଡନ୍ ନା ଲୋ ବ୍ରାଉନି ତୁ ଏଠିକାର ଲେଡି ଡନ୍ ନୁହଁ ଦେଖ ଦେଖିଦିଅ ୟାକୁ ଆସିଲେ ଯିଏ ବି ଆସିବ ୟାକୁ ଦେଖିକି ଚିହ୍ନି ପାରିବ ଇଏ ହେଉଛି ଆମର ବ୍ରାଉନି ସୁନ୍ଦର ଗଛଟେ କେତେ ସୁନ୍ଦର ଭିଉ